ମାନେ ବେପାର ତ ବେପାର ପୁରା ଠକ ବେପାରୀ ଏକା ଥରେ ଯଦି ଓରିଜିନାଲ ପାର୍ଟ ନ ରଖି ଡୁପ୍ଲିକେଟ୍ ପାର୍ଟ ରଖି ଲୋକଙ୍କୁ ବିକି ଲୋକଙ୍କୁ ହଇରାଣ କାଇଁ କରୁଛନ୍ତି ଆପଣମାନେ ମାନେ ଏତେ ଲାଭ ଖାଇବ ଆଜି ଏତେ ଲାଭ ଖାଇବ କାଲି ସକାଳୁ କ'ଣ ପଇସା ନେଇ ସ୍ୱର୍ଗ ବୁଝିବ ସମସ୍ତେ ଏଇଠି ମଝିଆ ଫାଙ୍କି ରେଡ଼ି ଆଚ୍ଛା ଅନେଇଲୁ ହାଇ କରିଦେଲୁ ଇଆଡ଼ ଇଆଡ଼ ଅନେଇକି ହାଇ କରିଦେଲୁ ହେଲା ସବସ୍କ୍ରାଇବର ଭାଇମାନେ ମୋ ଝିଅ ଆପଣଙ୍କୁ ହାଇ କରୁଛି ଆପଣ ହାଇ କରିଦିଅନ୍ତୁ ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଭଲରେ ଥିବେ ତ ମୋର ଆଜିର ଗୋଟେ ନୂଆ ଫ୍ରେଣ୍ଡସ୍ ଭିଡ଼ିଓ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ତ ଆଜି ହେଉଛି କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ତ ବନ୍ଧୁମାନେ ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ତ ଆଜି ହେଉଛି କନ୍ୟା ସଂକ୍ରାନ୍ତି ଯେମିତି କହିଲି ତ ମନ୍ଦିରରେ ଗହଳି ଅଛି ତ ଚାଲନ୍ତୁ ଯିବା ହେଲେ ଆମ ଘର ପାଖରେ ଦୁଇଟା ମନ୍ଦିର ଅଛି ଗୋଟେ ବିଶ୍ୱନାଥ ମନ୍ଦିର ଗୋଟେ କାଶୀ ବିଶ୍ୱନାଥ ମନ୍ଦିର ସେଇଠି ଯାଇକି ବୁଲିକି ଆସିବା ତ ୟା ପୂର୍ବରୁ ଗୋଟେ ଫେର ମୋଟିଭେସନ୍ ବ୍ଲଗ୍ରେ ମୁଁ ବିଶ୍ୱନାଥ ମନ୍ଦିରର ଟୁର୍ଟା ଆପଣ ଦେଖେଇଥିଲି ତ ଆଜି ଯିବା କାଶୀ ବିଶ୍ୱନାଥ ଏବଂ ବିଶ୍ୱନାଥ ମନ୍ଦିର ବୁଲିକି ଆସିବା ଓ ବର୍ତ୍ତମାନ ଧରିକି ପଳେଇଆ ହେଲା କ'ଣ ଦୀପ ଫୁଲ ବର୍ତ୍ତମାନ ନେଇକି ଯିବା ଆସି ଦକ୍ଷିଣା ଦେଲୁନି ଦେ ଦକ୍ଷିଣା ଦେ ଟଙ୍କା ଏଠାରେ ଯାହା ଦେଉଛୁ ଦେ ଦକ୍ଷିଣା ଆସିବା ପ୍ରଥମେ ଚାଲିଲି ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥ ମନ୍ଦିରଟା ଆସି ପହଞ୍ଚିଯାଇଛେ ତାଞ୍ଜେ ବାବା ବିଶ୍ୱନାଥ ମନ୍ଦିର ସେଇଠି ଯେଉଁ ଦୁଇଟା ଦୀପ ଅଛି ଲଗେଇବା ଯିବା ମନ୍ଦିର ପୁରା ଗହଳି ଗାଡ଼ି ଦେଖୁଛନ୍ତି କେତେ ବହୁତ ଗାଡ଼ି ଆସି ପହଞ୍ଚିଛି ବାବା ବିଶ୍ୱନାଥ ଦେବଙ୍କ ପାଖରେ ଦୀପ ଲଗେଇବା ଭିତରକୁ ଯିବା ମୁଣ୍ଡେ ମାରିବା ଆସିବା ବର୍ତ୍ତମାନ ଆଗ ମନ୍ଦିର ଚାରିପଟେ ବୁଲିଯିବା ପ୍ରଥମ ଅଛନ୍ତି ଗଣେଶଜୀ ଆସିବେ ଆଗ ଗଣେଶ କାର୍ତ୍ତିକ ତାପରେ ମା ପାର୍ବତୀଙ୍କ ମନ୍ଦିରଠି ପୂଜା କରିବେ ତାପରେ ପୁଣି ୟୁଟର୍ନ ମାରିକି ଆସିବେ ତାପରେ ଶିବ ମନ୍ଦିରକୁ ଯିବେ ଶିବ ମନ୍ଦିରରେ କେବେ ବି ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରାଯାଏ ନାହିଁ ଯେତେବେଳେ କରୋନା ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଲା ତା ପୂର୍ବରୁ ମୁଁ ପ୍ରାୟ ସବୁ ମନ୍ଡେ ଆସୁଥିଲି ଶିବ ମନ୍ଦିର ଆସୁଥିଲି ବଟ୍ ଯେତେବେଳେ କରୋନା ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଲା ଚାରିଆଡ଼େ ଲକଡାଉନ୍ ଫକଡାଉନ୍ ହେଲା ସଂକ୍ରମଣଟା ବଢ଼ିଲା ତାପରେ ମୋତେ ମନ୍ଦିର ଆସିବାକୁ ମଧ୍ୟ ଡର ଲାଗିଲା କାହିଁକି ମନ୍ଦିର ବି ବନ୍ଦ ହେଲା କାହିଁକି କେତେ କୁଆଡ଼େ ଲୋକ ଆସୁଛନ୍ତି ଦେଖୁ ସଂକ୍ରାନ୍ତି ଥିଲା ଘରେ ବୋଉ ଆଉ ଲିପି ବି ଦୁଇ ଜଣ ଯାକ ଏଇ ମନ୍ଦିର ଟିକେ ଆସିବା ପାଇଁ ତ ଆସିଲି ହେରି ଏବେ ଆଉ କିଛି ଅସୁବିଧା ନାହିଁ ସଂକ୍ରମଣ କମିଲାଣି ଏମିତି ଆସିବା କଥା ବୁଲିବା କଥା କ'ଣ ମନ୍ଦିର ଆସି ବର୍ତ୍ତମାନ ଏଇଠି ପହଞ୍ଚିଲି ବର୍ତ୍ତମାନ ଆଜି ବି ଖରା ଟିକେ ଜୋର ଅଛି ଝାଳ ଫଳ ହୋଇକି ପୁରା ସେତେ ଅବସ୍ଥା ଖରାପ ନୁହଁ ଇଟ୍ସ ଗୁଡ୍ ତ ଆଜ୍ ୟୁଜୁଆଲ୍ ବ୍ୟାକ୍ ଟୁ ଦ ଅଫିସ୍ ୱାର୍କ ବର୍ତ୍ତମାନ ଲ୍ୟାପଟପ୍ ଖୋଲା ହେଇକି ଅଛି ବର୍ତ୍ତମାନ ଅଫିସ୍ କାମ କରିଦେବା ୱିଣ୍ଡୋଜ୍ ଓଏସ୍ର କାମ କରିବାର ସବୁଠୁ ଇରିଟିଂ ଜିନିଷ ହେଲା ଯେତେବେଳେ ୱିଣ୍ଡୋଜ୍ ଅପଡ଼େଟ୍ସ ଗୁଡ଼ାକ ନେଟ୍ରୁ ଡାଉନଲୋଡ଼୍ ହୋଇଯାଏ ଏବଂ ସେଇଟା ଇନଷ୍ଟଲେସନ୍ ଚାଲେ ଲ୍ୟାପଟପ୍ର ଅପଡ଼େଟ୍ସ ସରିଲା ୱିଣ୍ଡୋଜ୍ ଅପଡ଼େଟ୍ ସରିଲା ବର୍ତ୍ତମାନ ବସିକି ଟିକେ କାମ ଷ୍ଟାର୍ଟ କରିଦେବା କାରଣ କାମଟା ଘଣ୍ଟେ ଦେଢ଼ ଘଣ୍ଟାର କାମ ମାନେ ବହୁତ ଗୁଡ଼ାଏ ପେଣ୍ଡିଂ ରହିଲାଣି ବର୍ତ୍ତମାନ କାମ ଷ୍ଟାର୍ଟ କରିବା ଆଉ ଯାଇକି ଆପଣଙ୍କ ସହିତ ସନ୍ଧ୍ୟାରେ ଦେଖା ସାକ୍ଷାତ ସଂକ୍ରାନ୍ତି ଶୁକ୍ରବାର ନନଭେଜ୍ ଆଇଟମ୍ ନନଭେଜ୍ ଡେ ମୁଁ ଗୋଟେ ବ୍ରେଡ଼୍ ଭେଜ୍ରେ ତ ବର୍ତ୍ତମାନ ବଜାର ଆସିଛି
ତ ଚାଉମିନ ପାଇଁ ଅର୍ଡର ଦେଇଛି, ଏଇଲା ଆସିବ ଖାଇବା ଆଉ। ଭେଜ୍ ଚାଉମିନ୍ ପଳେଇ ଆସିଲା, ଚାଉମିନ୍ରେ ଛତୁ ପନିର ସବୁ ପକେଇ ଦେଇଛନ୍ତି, ତ ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ତ କ୍ଲାଏଣ୍ଟ କାମଟା ବହୁତ ପେଣ୍ଡିଂ ପଡ଼ିଯାଇଛି, ଦୁଇଟା କ'ଣ ଯେ ୱିଣ୍ଡୋସ୍ ଅଟୋମେଟିକ୍ ଅପଡ଼େଟ୍ ହେଲା, ଯେଉଁଟାକି ଆପଣ ଦେଖିଲେ, ଏବଂ ସେ ଅପଡ଼େଟ୍ ରିକଭ ମାନେ ଅପଡ଼େଟ୍ ଇନଷ୍ଟଲ୍ ହେବା ପାଇଁ ତାକୁ 2 ଘଣ୍ଟା ଲାଗିଲା, ମୋର 2 ଘଣ୍ଟା ପୁରା ହୁଏ। ବେଟର କାହିଁ ପାଇରେଟେଡ଼ ସଫ୍ଟୱେର୍ କାହିଁ ୟୁଜ୍ ନକରିବ, ଆଉ ଜେନୁଇନ୍ ଭର୍ସନ୍ ଅପଡ଼େଟ୍ଟା ପଜ୍ କଲେ ମଧ୍ୟ 2 ଦିନ ପରେ ଅଟୋମେଟିକ୍ ଅନ୍ ହେଇଯାଉଛି। ତ ଯାହା ହଉ, କଷ୍ଟମର୍ ଭିଡ଼ି ଭିଡ଼ି କାମଟା ହେଇଗଲା। ଚାଉମିନ ଖାଇ ସାରିଲା ପରେ ବର୍ତ୍ତମାନ ଟାଇମ୍ ହେଉଛି ଗୋଟେ ଜୁସ୍ର, ଜୁସ୍ ଲସି କ'ଣ ସେଇଠି ପଛପଟେ ସେଇଠି ରହୁଛି, ମିକ୍ସଡ୍ ଫ୍ରୁଟ୍ ଜୁସ୍ ମିକ୍ସଟା ଦିଅ। ରେଟ୍ ବହୁତ ନୋମିନାଲ 15 ଟଙ୍କା। ଜିନିଷ ହେଲା କ'ଣ ମାନେ ବେପାର ତ ବେପାର ପୁରା ଠକ ବେପାରୀ ଏକାଥରେ ଠକ କ'ଣ, ଗାଡ଼ିକି ମୋର 1500 ହେଲାଣି, 1500 ଭିତରେ ଜଷ୍ଟ ଏଇ ତା'ର ଯେଉଁ ହିରୋଣ୍ଡା ଅରିଜିନାଲ ଫୁଡ଼୍ ଟେଷ୍ଟର ଥିଲା ସେ ବହୁତ ଦିନ ଗଲା, ତା ରବର ସରିଗଲା, ତାକୁ ମୁଁ ୟୁଜ୍ କରିକି ଆଉ ଗୋଟେ ପକେଇଲି, ତା କାଢ଼ିକି ଆଉ ଗୋଟେ ନୂଆ 2ଟା ପରେ ଲେଫ୍ଟ ରାଇଟ୍ 2ଟା କର ପକେଇଲି, ଗାଡ଼ିଟା ଦେଇଦେଇ ପଳେଇ ଆସିଲି। ସେ ମିସ୍ତ୍ରୀ ଦୋକାନୀ କ'ଣ କରିଛନ୍ତି, 2ଟା ଡୁପ୍ଲିକେଟ୍ ଦେଇଦେଇଛି 2ଟା ଦୋକାନୀ ମିସ୍ତ୍ରୀ କ'ଣ ତାକୁ ଲଗେଇ ଦେଇଛି, ଆଉ କାଲି ଦେଖିଲା ବେଳକୁ ମୋର 2ଟା ଆଗ ଫୁଡ଼୍ ଟେଷ୍ଟ ରବ 2ଟା ବାହାରିଯାଇଛି। ଗୋଟେ ଫୁଡ଼୍ ଟେଷ୍ଟ ପକେଇଥିଲି ବର୍ଷକ ତଳେ ଲେଫ୍ଟ ଆଉ ରାଇଟ୍, କାଲି 2ଟା ଆଗ ଖସିଗଲା। ଯଦି ଓରିଜିନାଲ ପାର୍ଟ ନ ରଖି ଡୁପ୍ଲିକେଟ୍ ପାର୍ଟ ରଖିକି ଲୋକଙ୍କୁ ବିକି ଲୋକଙ୍କୁ ହଇରାଣ କାହିଁ କରୁଛନ୍ତି ଆପଣମାନେ, ତ ଏଇଟା ହେଉଛି ବେପାରୀମାନେ ଯେତିକି ଅଛନ୍ତି ଯେତେ ଜେନୁଇନ୍ ବେପାର କେହି ନାହାନ୍ତି, ମାନେ ଓରିଜିନାଲ ପାର୍ଟ ରଖିବେନି ଡୁପ୍ଲିକେଟ୍ ପାର୍ଟ ଦେବେ, ସେ ଜିନିଷ 5 ଦିନରେ ଖରାପ ହୋଇଯିବ, କ'ଣ ପାଇଁ ଡୁପ୍ଲିକେଟ୍ ପାର୍ଟ ରଖନ୍ତୁ ଜାଣିପାରୁନି। ଆରେ କଷ୍ଟମର ତ ପଇସା ଦେବା ପାଇଁ ରାଜି ଅଛି, ତୁମେ ଡୁପ୍ଲିକେଟ୍ ପାର୍ଟ ଦେଇ କାହିଁ କଷ୍ଟମରକୁ ଠକୁଛ। ଯିବି 4ଟା ବେଳକୁ, କାହିଁକି ତ ହେଲେ ତ ଅଫିସ୍ କାମ ଷ୍ଟାର୍ଟ ହେଇଛି ମୋର, ଆଉ 4ଟା ବେଳକୁ ଯିବି ଗାଡ଼ିଟା ଠିକ୍ କରିବି, ଓରିଜିନାଲ ପାର୍ଟ ପକେଇ ଚେଷ୍ଟା କରିବି, କାହିଁକି କାଲି 2ଟା 3ଟା ଦୋକାନ ବୁଲିଲି ସେମାନେ ଓରିଜିନାଲ ପାର୍ଟସ୍ କାହିଁ ରଖିନାହାନ୍ତି, କ'ଣ ପାଇଁ ଓରିଜିନାଲ ରଖୁନାହାନ୍ତି ମୁଁ ବି ଜାଣିପାରୁନି। ମାନେ ଏତେ ଲାଭ ଖାଇବ, ଆଜି ଏତେ ଲାଭ ଖାଇବ, କାଲି ସକାଳୁ କ'ଣ ପଇସା ନେଇ ସ୍ୱର୍ଗ ବୁଝିବ ସମସ୍ତେ। ଠିକ୍ ଅଛି, ମୁଁ ବର୍ତ୍ତମାନ ରହିଲି, 4ଟା ବେଳକୁ ଯିବି ଗାଡ଼ିଟା ଠିକ୍ କରିବା ପାଇଁ, ତ ଦେଖା ହେବ ଆମର ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।